ଜୁହାର, ମୁଇଁ ସଞ୍ଜୁ। ଆପଣମାନଙ୍କ ପାଇଁ ଗୋଟେ କଥା, ହଁ, ଟିକେ ସେଣ୍ଟେନ୍ସ କହୁଛି ଯେ ଗ୍ରୀକ୍ ଦାର୍ଶନିକ, ଜଣେ ଗ୍ରୀକ୍ ଦାର୍ଶନିକ କହିଛନ୍ତି ଯେ ପ୍ରଥମେ ଆପଣଙ୍କର ମନକୁ ଚିହ୍ନନ୍ତୁ, ଆପଣ ନିଜେ ନିଜକୁ ଚିହ୍ନନ୍ତୁ। ତ ଆମେ ନିଜେ ନିଜକୁ ଚିହ୍ନିବା କେମିତି? ତ ନିଜେ ନିଜକୁ ଚିହ୍ନିବା କେମିତି? ଠିକ୍ ଅଛି, ସେ କହୁଛନ୍ତି ମନର ଶାନ୍ତି, ଆମେ ବିନା ପିଞ୍ଜରାରେ କେମିତି ନିଜେ ରହିପାରିବା, ଇଣ୍ଡିପେଣ୍ଡେଣ୍ଟଲି କେମିତି ରହିପାରିବା, ହଁ, ସ୍ୱାଧୀନ ହିସାବରେ। ତ ସେମିତି ରହିବାକୁ ହେଲେ, ମନର ଶାନ୍ତି ରହି ନିଜକୁ ଧନୀ ହେବାକୁ ହେଲେ, ମନର ଧନୀ ହେ ନା ହେବାକୁ ହେଲେ ପ୍ରଥମେ ନିଜେ ନିଜକୁ ଚିହ୍ନିବାକୁ ପଡ଼ିବ। ତ ନିଜେ ନିଜକୁ ଯଦି ଆମେ ଚିହ୍ନିବା, କେମିତି ଚିହ୍ନିବା? ଗୋଟେ ଶାନ୍ତି ଦରକାର, ଠିକ୍ ଅଛି। ତ ଭଲ ଭାବରେ ନିଜେ ନିଜକୁ ଯେତେବେଳେ ଆମେ ଚିହ୍ନିବା, ସେତେବେଳେ ଆମେ ଗୋଟେ ଶକ୍ତିଟେ ମନ ଭିତରେ ହିଁ ପାଇବା। ନିଜ ଭିତରେ ହିଁ ସେ ସ୍ୱୟଂ ଶକ୍ତି ଅଛି, ଐଶ୍ୱର୍ଯ୍ୟ ଶକ୍ତି, ଅସରନ୍ତି ଶକ୍ତି। ଆମେ କିଛି ବି କରିପାରିବା। ମହାରାଣୀ ଦୁର୍ଗାବତୀ ହେଇପାରିବା, ଆମେ ଲକ୍ଷ୍ମୀବାଇ ହେଇପାରିବା, ଇନ୍ଦିରା ଗାନ୍ଧୀ ହେଇପାରିବା, ଆଲେକ୍ଜାଣ୍ଡାର ହେଇପାରିବା, ଆରିଷ୍ଟୋଟଲ ହେଇପାରିବା, ମୁନି ଋଷି, ସବୁ କିଛି ଆମେ ନିଜେ ହିଁ ପାଇପାରିବା। କିନ୍ତୁ କେତେବେଳେ? ଯେତେବେଳେ ଆମର ମନଟା ଶାନ୍ତି ରୁହେ, ସେ ଯେତେବେଳେ ଆମେ ଶାନ୍ତି ରହୁଁ ଆଉ ଯେତେବେଳେ ଆମେ ସ୍ୱାଧୀନତା ହିସାବରେ ଆଗକୁ ବଢ଼ିବାକୁ ଚାହୁଁ, ସେତେବେଳେ ମନର ଯେଉଁ ଅସରନ୍ତି ଆମର ଶକ୍ତିଟା ସେତେବେଳେ ଜଣାଯାଏ। ତେଣୁ କରିକିରି କୁହାଯାଇଛି ଯେ ମଣିଷ ହେଉଛି ଗୋଟେ ଭଗବାନଙ୍କର ଗନ୍ତାଘର ବା ମଣିଷ ଶରୀର ହେଉଛି ମନ୍ଦିର। ତେଣୁ କରିକିରି ମୁଁ ସବୁବେଳେ କହୁଛି ଯେ ଯତ୍ନ ନିଅନ୍ତୁ, ନିଜେ ନିଜକୁ ଯତ୍ନ ନିଅନ୍ତୁ। ଏବଂ ବର୍ତ୍ତମାନର ଏଇ ପରିସ୍ଥିତି ଯେଉଁ ଖରାପ ହେଇଗଲାଣି ପରିବେଶ ପରି, ତେଣୁ କରିକିରି ମୁଁ ଗୋଟିଏ କଥା ଶିଖେଇଥାଏ, 8 ଗ୍ଲାସ୍ ପାଣି। ଆଉ ସେ 8 ଗ୍ଲାସ୍ ପାଣିରେ ଆମେ ଏମିତି ଆମର ଏ ଯେଉଁ ଅଛି ପଞ୍ଚତୁଳସୀକୁ ଯେତେବେଳେ ଆମେ ଇଏ କରିବା, ଆମର ଗୋଟେ କଥା ଅଛି ନାଇଁ ଯେ ଜନ୍ମ, ଆମେ ତ ଜନ୍ମ ହେଇଛୁ, ମୃତ୍ୟୁ ହେବା ନା। ତ ଜନ୍ମ ଏବଂ ମୃତ୍ୟୁର ସାକ୍ଷୀ ହେଉଛି ଏଇ ତୁଳସୀ। ଜନ୍ମ ହେଲେ ମଧ୍ୟ ସେଇଟା ଖୁଆଇଥାନ୍ତି, ମହୁ ତୁଳସୀ ଖୁଆଇଥାନ୍ତି, ଏବଂ ଯେତେବେଳେ ମୃତ୍ୟୁ ମଧ୍ୟ ହୋଇଥାଏ, ସେତେବେଳେ ମଧ୍ୟ ଏହି ତୁଳସୀ ପତ୍ରକୁ ଆମକୁ ଦେଇଥାନ୍ତି। ତ କେତେ ବିରାଟ, କେତେ ମହାନ ସେ ତୁଳସୀକୁ ପୂଜନୀୟ ପୂଜା କରାଯାଏ। ଜଗନ୍ନାଥ ଧାମ, ଚାରୁଧାମ ସେ ଧାମ ଜଗନ୍ନାଥ ଧାମ, ସେ ବି ଆମର ସେଇଟା ହିଁ ଆମକୁ ଦେଇଥାନ୍ତି ଖାଇବା ପାଇଁ ପ୍ରସାଦ। ଠିକ୍ ଅଛି, thank you everyone. ମନକୁ ଶାନ୍ତି ରଖନ୍ତୁ, ବହୁତ ଖୁସି ହ୍ୟାପି ରୁହନ୍ତୁ। Thank you.